गुड इवनिंग क्लास आज रही लास्ट पार्ट उपजोजन आम पढ़ा मानते जलवायु को भित्ती करी सेठाकर उद्भिद मानक भितर के उपजोजन देखा जाए ता विषय देखा मानते अधिक वर्षा हेल्ले किपर उद्भिद देखा जाए वर्षा हो नपर मरुभूमि अंचल किपर मानते क्यों प्रकार उद्भिद देखा जाए ता विषय पढ़ा तेज लास्ट क्लास आम पढ़ी पेंगुइन एवं विश्वमंडल जहाँ भी रही प्राणी एवं पक्षी मानकर उपयोजन पेंगुइन कौन थी से मानकर डेणा बदल कौन डेणा डेणा को उड़बार व्यवहार करती ना जेहेतु माछ खाई बचती तेणु जानु माछ तो आकाश में उड़ू ना मैंने डेणा उड़ी उड़ी शिकार करेंगे तेणु एम कौन उड़ीबा पाई डेणार आवश्यकता रही ना ता पहरबार बहुत भल भाव व्यवहार करती तेणु से भल पहरा अटंती एवं जेहेतु बरफ अंचल रहती तेणु एम शरीर रंग सहित मिशि जाए कलर मिशि जाए एम कलर ह्वैट बरफर मध्य ह्वैट तेणु शिकार सहजे जापारे ना बरफ जो अंचल रोथ्वा जो अत्यधिक थंडा हुए थंडा रक्षा पाइबापी एने दल बांधि रहा एम शरीर तले चर्बीर एक मोटा आवरण रही थिला पक्षी मानकर उपयोजन माने पक्षी माने जो रोथे सेठारे अधिक थंडा हेले थंडा रक्षा पाइबापी जो कम शीत होपर रही ओडिशार चिलिका राजस्थान भरतपुर एवं हरियाणा सुल्तानपुर एठा को से उड़ीआसवे यह माने से प्रकार पक्षी को परिव्राजी पक्षी एबे देखिबा विभिन्न माने विश्वमंडल उद्भिद गुड़ी करे जो उद्भिद अच्छा सेठरे क्यों प्राणी देखा जिबे सेठरे देखा जिबे विभिन्न पोको एंडुओ साप विभिन्न पक्षी एवं मांकड़ माने तो मांकड़ माने डाल डालू डें खाद्य संग्रह कर हाथ गोड़ मांसपेशी मान खूब शक्त थाए लांज मध्य लंब एवं शक्त रही थाए शक्त मांसपेशीयुक्त रही थाए तबे आज देख पढ़ा आ प्रथम पढ़ा मरुभूमि देखिपार तुमने कह यह क्यों प्रकार गछ चिन्ह पार्ल क्यों गच यह कैक्टस देखि निश्चय भाव तेरे मरुभूमि यहपर कैक्टस जातीय गछ देखा जाए ना मरुभूमि तो जल आसब ना अत्यधिक खरा हेब रातिर बेस शीत हेब तो से कौन हम ना कंटा जातीय गछ देखा मिल कंटा गुड़िक मानते साधारण गचर आम पत्र देखी था कि कैक्टस कंटा अधिक देखा मिले जहाँ हूँ पत्र रूपातरण अटे यार काम कौन ना बाष्पीकरण प्रक्रिय विशेष परिमाण में जल नष्ट हुए ना बाष्पीकरण कौन हुए पत्र जल गुड़िक उड़ी उड़ी जा मानते सूर्यकिरण पड़े पत्र जल गुड़िक तरल गैस अवस्था को हे कि कंटा मानते कैक्टस कंटा रही बाष्पीकरण में एत जल गुड़िक बाष्पीभूत होना सेपरी सिजु गछर गंडीर मध्य पानी संचय हो रही था जहाँकि मान पत्र कंटा को रूपांतरित होती तहार एक उदाहरण ना कौन हुए मरुभूमि अत्यधिक खरा हुए दिन रात अत्यधिक शीत हुए तेणु पत्र गुड़िक गछर पत्र गुड़िक रूपांतरण हो कंटा मानते कंटारे पत्र बदल कंटा गुड़िक थाए देखिपार यही चित्र घंच जंगल क्यों देखा मिले विश्वमंडल जो अधिक बड़ी वर्षा हे तो गछ मध्य अधिक डेगा हे घंच जंगल टी तैयारी हे तो माने विश्वमंडल कौन हुए अत्यधिक वर्षा हुए जहाँ फल गछ मानकर भल वृद्धि हुए क्यों प्रकार गछ देखा मिल साल पिया साल सगुआन केन्दु एवं महुल परी गछ गुड़िक देखा मिल यापर देख चिन्ह यह कौन ना शिओली शैवाल तो क्यों अंचल शिओली शैवाल देखा मेरु अंचल जलर अभाव थी आलोक माने सूर्यकिरण पड़ न सठिक भाव मैं खराब भी हो न जो ठीक से तापमात्रा मिल न पानी भी मिल न अभाव हेतु क्यों प्रकार गछ देखा ना शैवाल जातीय तो पानी तो मिलला ना तो से कौन पूरा सुखी जाए जो पा मिल तो सुखा समय से पूरा सुखी गुड़ी सुखी जाए पाउडर भली
ଯେତେବେଳେ ପାଣି ପାଇବେ ସେଥିରୁ ସେ ପାଉଡ଼ର ଗୁଡ଼ିକରୁ ସ୍ପୋର ବାହାରି ପୁଣି ନୂତନ ଶୈବାଳ ହେବେ। ତ କୁହାଗଲା ନା ଜଳର ଅଭାବ ହେତୁ କ'ଣ ହେବ ନା ପାଉଡ଼ର ପରି ହୋଇଯାଇଥିବ, ଯେତେବେଳେ ପୁଣି ପାଣି ମିଳିବ ମାନେ ଯଦି ବର୍ଷା ହେଲା ତ କ'ଣ ହେବ ନା ସେହି ପାଣି ମିଳିଲେ ଶୈବାଳ ଗୁଡ଼ିକ ଯେଉଁ ପାଉଡ଼ର ହେଇଥିବ ସେଥିରୁ ସ୍ପୋରରୁ ମାନେ ସେ ପାଉଡ଼ର ପରି ଅବସ୍ଥାକୁ ସ୍ପୋର କୁହାଯାଏ, ସେ ସ୍ପୋରରୁ ପୁଣି ନୂତନ ଶୈବାଳ ସୃଷ୍ଟି ହେବ। କ'ଣ ନା ସେମାନେ ମାସ ମାସ କାଳ ବିନା ପାଣିରେ ମଧ୍ୟ ବଞ୍ଚି ରହନ୍ତି। ଏବେ ଦେଖ ଏହିପରି ଗଛ ଦେଖିଥିବ, କ୍ରିସମାସ ଟ୍ରି ଦେଖିଥିବ, ଏହିପରି ଗଛ ଥାଏ ନା କ୍ରିସମାସ ଟ୍ରି ପାଇଁ। ଦେଖ କ୍ରିସମାସ ଟ୍ରି ପାଇଁ ଦେଖ ଏପରି ଗଛ କେଉଁଠି ମିଳିବ, ଉଚ୍ଚ ପାହାଡ଼ ଅଞ୍ଚଳରେ। ହିମାଳୟ ପରି ଅଞ୍ଚଳରେ ଶୀର୍ଷ ଭାଗର ତାପମାତ୍ରା ବର୍ଷ ସାରା କମ୍ ରହେ, ଅଧିକ ଥଣ୍ଡା ହେବ, ତେଣୁ ଗଛ ଗୁଡ଼ିକ କ'ଣ ହେବ ନା ଡେଙ୍ଗା ଡେଙ୍ଗା, ଏହାର ପତ୍ର ଗୁଡ଼ିକ ମଧ୍ୟ ସରୁ ସରୁ ହୋଇଯାଇଥାଏ। ଯେପରି ଉଦାହରଣ ହେଉଛି ପାଇନ୍ ଏବଂ ଦେବଦାରୁ ଗଛ, କ'ଣ ହେବ ନା ଗଛ ଗୁଡ଼ିକ ଡେଙ୍ଗା ବହୁତ ଡେଙ୍ଗା ହେବ ଏବଂ ପତ୍ର ଗୁଡ଼ିକ ପୁରା ଗୁଜିଆ ହୋଇଯିବ, କ୍ରିସମାସ ଟ୍ରିରେ ଯେପରି ରହିଛି। ଏହାପରେ ଦେଖିବ ଦେଖ ବେଳାଭୂମି ଅଞ୍ଚଳ, ବେଳାଭୂମିରେ ଆମେ ସାଧାରଣତଃ କ'ଣ ଦେଖିବାକୁ ମିଳେ ସମୁଦ୍ର ବେଳାଭୂମିରେ, କେଉଁ ପ୍ରକାର ଗଛ, ନଡ଼ିଆ ଗଛ ନା। ଭୂତଳ ଜଳ ଯେହେତୁ ଲୁଣି ଅଟେ ତେଣୁ ବାୟୁରେ ଜଳବାଷ୍ପର ଘନତା ବହୁତ ହିଁ ରହିଛି, ଉପକୂଳ ବାଲିଆ ମଧ୍ୟ, ତେଣୁ ଏଠାରେ ଦେଖାଯିବ ନଡ଼ିଆ ଗଛ ନହେଲେ ତ ହେନ୍ତାଳ ଜାତୀୟ ଗଛ ନହେଲେ ଝାଉଁ ଗଛ ଦେଖାଯିବ। କ'ଣ ନା ଏମାନଙ୍କ ମୂଳ ମାଟି ବା ବାରିସର ଠାରୁ ଉପରେ ରହିଥାଏ ଓ ଗଛର ସନ୍ତୁଳନ ରକ୍ଷା କରିବା ପାଇଁ ଚେର ମୋଟା ଓ ଶକ୍ତ ହୋଇଥିବା, ଏମାନଙ୍କର ମାନେ ଝାଉଁ ଗଛର ଚେର ଦେଖିବ ଯଦି ବହୁତ ହି ମୋଟା ଏବଂ ଶକ୍ତ ଥିବ, ବାଲିରେ କ'ଣ ପାଣି ପକାଇଲେ ସେ ବହୁତ ଭାସି ହିଁ ପଳେଇବ, ମାନେ ସେମିତିରେ ହିଁ ମଧ୍ୟ ଚେର ଗୁଡ଼ିକ କ'ଣ ହେବ ମାନେ ମାଟିକୁ ଠିକ୍ସେ ଜାବୁଡ଼ ରଖିପାରିବ ନାହିଁ ଯଦି ପତଳା ଚେର ହୋଇଥିବ ଦୁର୍ବଳ ଚେର ହୋଇଥିବ, ତେଣୁ ସେମାନଙ୍କ ଚେର ମାଟିକୁ ବହୁତ ହିଁ ମାନେ ଭିଡ଼ି ମାନେ ଜୋରସେ ଧରି ରଖିବା ପାଇଁ ସେମାନଙ୍କ ଚେର ବହୁତ ହିଁ ମୋଟା ଏବଂ ଶକ୍ତ ହୋଇଥାଏ। ତେବେ ଆଜି ଆମେ କ'ଣ କ'ଣ ପଢ଼ିଲେ, ପାଞ୍ଚଟି ସ୍ଥାନର ମାନେ ପାଞ୍ଚଟି ଜଳବାୟୁକୁ ଭିତ୍ତି କରି ମାନେ ଯେଉଁଠି ଅଧିକ ବରଫ ପଡ଼ୁଥିବ ତ ସେଠି କେଉଁ ପ୍ରକାର ଗଛ ଦେଖାଯିବ, ଯେଉଁଠି ବିଲକୁଲ ପାଣି ହିଁ ମିଳୁନଥିବ ତ ସେଠି ପ୍ରକାର ଯେଉଁ ଉଦ୍ଭିଦ ରହିଛନ୍ତି ସେମାନଙ୍କ ପାଖରେ କେଉଁ ଉପଯୋଜନ ଦେଖାଯିବ ଦେଖିବା। ପ୍ରଥମେ ଦେଖିଲେ ମରୁଭୂମି, ମରୁଭୂମିରେ ଆମେ ଦେଖିପାରୁଥିବ ଏଠି ଦେଖ କାକ୍ଟସ୍ ଗୁଡ଼ିକ ପତ୍ର ବଦଳରେ କଣ୍ଟା ରହିଛି, ସେ କ'ଣ କରିବ ନା ବାଷ୍ପୀକରଣ ସମୟରେ ଅଧିକ ଜଳ ନଷ୍ଟ ହେବାକୁ ଦେବ ନାହିଁ କାକ୍ଟସ୍। ଏହାପରେ ଥିଲା ଘଞ୍ଚ ଜଙ୍ଗଲ, ଦେଖୁଥିବ ଉଦ୍ଭିଦ ବଢ଼ିବା ପାଇଁ କ'ଣ ଦରକାର, ଆଲୋକ ଉତ୍ତାପ ତାପମାତ୍ରା, ତ ଏପରି ଜଙ୍ଗଲ ଗୁଡ଼ିକର କ'ଣ ସଠିକ୍ ଭାବେ ଖରା ହେଉଛି, ପାଣି ମାନେ ବର୍ଷା ମଧ୍ୟ ଅଧିକ ହେଉଥିବ, ଖରା ହେଉଛି ମାନେ ତାପମାତ୍ରା ବି ସଠିକ୍ ଭାବେ ମିଳୁଛି, ତେଣୁ ଏ ଗଛ ଗୁଡ଼ିକ ଭଲ ଭାବେ ବୃଦ୍ଧି ହେବ। କେଉଁ କେଉଁ ଗଛ ରହିଛି ଉଦାହରଣ, ଶାଳ, ପିଆଶାଳ, ଶାଗୁଆନ, କେନ୍ଦୁ ଏବଂ ମହୁଲ। ଏହାପରେ ରହିଛି ଯେଉଁଠି ପାଣି ମିଳୁନଥିବ, ମୃତ୍ତିକା ଅଭାବ ଥିବ, ତାପମାତ୍ରା ବି ନଥିବ, ସେଠି ଦେଖାଯିବ ଶୈବାଳ ଜାତୀୟ ଉଦ୍ଭିଦ, କେଉଁ ଅଞ୍ଚଳରେ ନା ମେରୁ ଅଞ୍ଚଳରେ, ତ ଯେତେବେଳେ ପାଣି ମିଳୁନାହିଁ ତ ସେମାନେ କ'ଣ ହେବ ସେହି ଶୈବାଳ ଗୁଡ଼ିକ ଶୁଖିଯାଇ ପାଉଡ଼ର ପରେ ରହିଥିବ, ଯାହା ହେଲା ସ୍ପୋର, ସେହି ଅବସ୍ଥାକୁ ସ୍ପୋର କୁହାଗଲା। ଯେତେବେଳେ ପାଣି ମିଳିବ ସେ ସ୍ପୋରରୁ ନୂତନ ଶୈବାଳ ସୃଷ୍ଟି ହେବ। ଏହାପରେ ଥିଲା ଯେଉଁଠି ମାନେ ଉଚ୍ଚ ପର୍ବତ ଅଞ୍ଚଳ ଦେଖିପାରୁଥିବ, ଏଠି କେଉଁ ପ୍ରକାର ଗଛ ଦେଖାଯିବ ନା ପାଇନ୍ ଟ୍ରି, ପତ୍ର ଗୁଡ଼ିକ ପୁରା ସରୁ ହୋଇଯାଇଥିବ ଏବଂ ଗଛ ଗୁଡ଼ିକ ବହୁତ ହି ଡେଙ୍ଗା ହୋଇଥିବ ହିମାଳୟ ପରି ଅଞ୍ଚଳରେ। ଏବଂ ବେଳାଭୂମିରେ କ'ଣ ଦେଖାଯିବ, ନଡ଼ିଆ ଗଛ, ଝାଉଁ ଗଛ ଯାହାର ଚେର ଗୁଡ଼ିକ ବହୁତ ହି ମୋଟା ଏବଂ ଶକ୍ତ ଥିବ। ତ ଏଠି ଏହି ଟପିକ୍ ସରିଲା, ନେକ୍ସଟ କ୍ଲାସ୍ରେ ଆମେ ନୂଆ ଟପିକ୍ ଷ୍ଟାର୍ଟ କରିବା। ଯଦି ଯାହାର କିଛି ବି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନ୍ରେ ପଚାରିପାରିବ। ଆଜିର କ୍ଲାସ୍ରେ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବା ନାହିଁ, ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ, ଯେତେବେଳେ ଏହାର ପର ଯାହା ବି ନୂଆ ଟପିକ୍ ରହିଛି ତାହା ଅପଲୋଡ଼୍ ହେଲେ ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏହିପରି ବିଭିନ୍ନ ଏକ୍ସରସାଇଜ୍, କୌଣସି ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ତୁମମାନେ ସେଠାରୁ ମଧ୍ୟ ପଢ଼ିପାରିବ।